ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମାଇଥୋଲୋଜିର ଏହି ନ୍ୟୁ ଏପିସୋଡକୁ। ମା କାଳୀ ହିନ୍ଦୁ ଧର୍ମର ଦେବୀ ଅଟନ୍ତି। ତାଙ୍କର ଏ ଭୟାନକ ରୂପର ଉତ୍ପତ୍ତି ପାପୀ ଏବଂ ରାକ୍ଷସମାନଙ୍କ ବିନାଶ ପାଇଁ ହୋଇଥିଲା। ମାର୍କଣ୍ଡେୟ ପୁରାଣ ଅନୁଯାୟୀ ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀଙ୍କ ସହ ମା କାଳୀ ମା ଦୁର୍ଗାଙ୍କର ଅଂଶ ଅଟନ୍ତି। ମା କାଳୀ ସବୁ ଦେବୀଙ୍କ ଠାରୁ ବଡ ଅଟନ୍ତି। ମା କାଳୀ ସମୟ ଏବଂ ମୃତ୍ୟୁର ଦେବୀ ଅଟନ୍ତି, ଯିଏକି ଚେତନା ଏବଂ ସମୟର ଦେବତା ମହାକାଳ ଶିବଙ୍କର ସ୍ତ୍ରୀ ରୂପ ବୋଲି କୁହାଯାଏ। ମହାକାଳୀଙ୍କ ଇତିହାସ ବିଭିନ୍ନ ପୌରାଣିକ ଏବଂ ତାନ୍ତ୍ରିକ ଶାସ୍ତ୍ରରୁ ମିଳେ। କଳିକା ପୁରାଣରେ ଗୋଟିଏ ଗାଥାର ବର୍ଣ୍ଣନା ରହିଛି। ହିମାଳୟରେ ଅଗସ୍ତି ଋଷିଙ୍କ ଆଶ୍ରମକୁ ସମସ୍ତ ଦେବତା ମହାମାୟାଙ୍କ ସ୍ତୁତି କରିବାକୁ ଆସିଲେ। ଭକ୍ତିରେ ପ୍ରସନ୍ନ ହୋଇ ଭଗବତୀ ଦେବୀ ଦେବତାଙ୍କୁ ଦର୍ଶନ ଦେଲେ ଏବଂ ପଚାରିଲେ, ତୁମେ କାହାର ସ୍ତୁତି କରୁଛ? ଠିକ୍ ସେହି ସମୟରେ କଳା ପଥର ଭଳି ଦେଖିବାକୁ ଜଣେ ଦେବୀ ଭଗବତୀଙ୍କ ଶରୀରରୁ ପ୍ରକଟ ହେଲେ। ସେ ସମୟରେ ସେ ପ୍ରକଟ ହୋଇଥିବା ମହାନ ତେଜସ୍ୱୀ ନାରୀ ଜଣକ ନିଜେ ଦେବତାଙ୍କ ପକ୍ଷରୁ ଉତ୍ତର ଦେଲେ, ଏମାନେ ମୋର ହିଁ ସ୍ତୁତି କରୁଛନ୍ତି। ସେ କଜଳର ସମାନ କଳା ଥିଲେ, ସେଥିପାଇଁ ତାଙ୍କର ନାଁ କାଳୀ ଦିଆଗଲା। ମା କାଳୀ ମହାକାଳଙ୍କର ସବୁଠାରୁ ବିନାଶକାରୀ ରୂପ ଅଟେ। କଳି ଯୁଗରେ 3 ଜଣ ଦେବତାଙ୍କୁ ସବୁବେଳେ ଜାଗ୍ରତ ବୋଲି କୁହାଯାଇଛି। ସେମାନେ ହେଲେ ହନୁମାନ, କାଳଭୈରବ ଏବଂ ମହାକାଳୀ। ମାଙ୍କର 2ଟି ରୂପ ଲୋକଙ୍କ ନୟନରେ ରହିଛି। ଗୋଟିଏ ହେଲା 4 ହାତ ଥିବା କାଳୀ ରୂପ ଏବଂ ଅନ୍ୟଟି ହେଲା 10 ହାତ ଥିବା ମହାକାଳୀ ରୂପ। କାଳୀଙ୍କୁ 10ଟି ହାତ, 10ଟି ମୁଣ୍ଡ ଏବଂ 10ଟି ଗୋଡ ଥିବା ମହାକାଳୀଙ୍କ ରୂପରେ ଦେଖାଯାଏ। ମା କାଳୀଙ୍କର ଶରୀରର ବର୍ଣ୍ଣନା କିଛି ଏହି ପ୍ରକାରର ହୁଏ, ଯେଉଁଥିରେ ରାତିର ଅନ୍ଧକାର ଭଳିଆ ଶରୀର, କେଶ ଖୋଲା ଏବଂ ତାଙ୍କ ବେକରେ ମଣିଷ ମୁଣ୍ଡର ମାଳା ରହିଛି। ଆଖିଗୁଡ଼ିକ ରାଗରେ ଲାଲ ହୋଇଥିବା ବେଳେ ତାଙ୍କର ଲାଲ ଜିଭ ବାହାରକୁ ବାହାରିଥାଏ। ମା କାଳୀ ଅନନ୍ତ ଅଟନ୍ତି, ସେଥିପାଇଁ ତାଙ୍କୁ କୌଣସି ପୋଷାକ ଘୋଡ଼ାଇ ପାରେ ନାହିଁ। ନଗ୍ନ ରୂପରେ ମାଙ୍କୁ ଦିଗମ୍ବରୀ କୁହାଯାଏ। କାଳୀଙ୍କର ଲାଲ ଜିଭ ଇଚ୍ଛାର ପ୍ରତୀକ ଅଟେ ଏବଂ ତାଙ୍କର ଧଳା ଦାନ୍ତ ତାହା ଜିଭକୁ ଚାପି ରଖିଥାଏ। ତାହା ଦର୍ଶାଏ କି ଆମେ ଆମ ଆଧ୍ୟାତ୍ମିକ ଜ୍ଞାନ ସହ ଇଚ୍ଛାକୁ ଚାପି ଦେଇପାରିବା। ତାଙ୍କରି 10ଟି ହାତ ମଧ୍ୟରୁ ପ୍ରତ୍ୟେକ ହାତ ହିନ୍ଦୁଙ୍କର 10ଟା ଦେବତାଙ୍କର ପ୍ରତିନିଧିତ୍ୱ କରେ। ମାଙ୍କ ହାତରେ ଗୋଟିଏ କଟା ମୁଣ୍ଡ ରହିଛି ଏବଂ ଗୋଟିଏ ଖଣ୍ଡା ମଧ୍ୟ ରହିଛି। ଖଣ୍ଡାଟି ଈଶ୍ୱରୀୟ ଜ୍ଞାନର ପ୍ରତୀକ ଅଟେ ଏବଂ କଟା ମୁଣ୍ଡଟି ମାନବର ଅହଙ୍କାରକୁ ଦର୍ଶାଏ। ମହାକାଳୀ ନିର୍ଗୁଣ ଅଟନ୍ତି। ଯଦି ବ୍ରହ୍ମାଣ୍ଡ ଶେଷ ହୋଇଯିବ, ତାପରେ ମଧ୍ୟ ମହାକାଳୀ ରହିବେ। ଲୋକମୁଖରେ ପ୍ରଚଳିତ କଥାଠାରୁ ବହୁତ ଅଲଗା ହେଉଛନ୍ତି ମା କାଳୀ। କୌଣସି ଖରାପ ଶକ୍ତି କିମ୍ବା ଦୁଷ୍ଟ ଶକ୍ତିର ଦେବୀ ନୁହନ୍ତି ସେ। ସେ କୌଣସି ମଣିଷ ବଳି କି ପଶୁ ବଳି ମାଗନ୍ତିନି। ପ୍ରକୃତରେ କଳା ରଙ୍ଗ ନିରାମିଷାଶୀ ଏବଂ ଦୟାର ପ୍ରତୀକ ଅଟେ। ବନ୍ଧୁଗଣ, ଏହା ଥିଲା ମା କାଳୀଙ୍କର କାହାଣୀ। ଯଦି ଆପଣ ଏମିତି ଭିଡିଓ ସବୁଦିନ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। Thank you for watching.